ଭାଇ, ଆପଣଙ୍କ କ'ଣ ଅସୁବିଧା ହେଇଥିଲା? କେଉଁ ଆମ ଘର କେନ୍ଦ୍ରାପଡ଼ା, କିନ୍ତୁ ମୁଁ ବହୁତ ବାଟ ବୁଲିଲିଣି, ବହୁତ ଡକ୍ଟରଙ୍କୁ ବି ଦେଖେଇ ସାରିଲିଣି। ଇଏ ପ୍ଲାଣ୍ଟାର ଡକ୍ଟରଙ୍କୁ ଦେଖେଇବାରୁ ସେ କହିଲେ କି ତମର ପ୍ଲାଣ୍ଟାର ଫାସାଇଟିସ୍ ହେଇଛି। ମୁଁ ତ ଏଠି ଟୋଟାଲି ଗୋଡ଼ ବି ଲଗେଇ ପାରେନି, ଚାଲିବା ତ ବହୁତ ଦୂରର କଥା, ଗୋଡ଼ ବି ଲଗେଇବନି, ଏତେ ଜୋରେ ପେନ୍ ହୁଏ। ତେଣୁ ବହୁତ ବଡ଼ ମେଡ଼ିସିନ ଖାଇଲା ପରେ ବି ଟିକେ କମେ, ପୁଣି ଯାହାକୁ ସେଇଆ, କିନ୍ତୁ କିଛି ଫରକ ହିଁ ପଡ଼େନି। କିନ୍ତୁ ଏ ଯେଉଁ 4-5 ଦିନ ହେଲାଣି ମୁଁ ନେଲିଣି ଫିଜିଓ, ଏଇଥିରୁ ମୋତେ ବହୁତ ରିଲାକ୍ସ ଫିଲ୍ ହେଉଛି ଆଉ ଭଲ ବି ଲାଗୁଛି। ତ କ'ଣ କ'ଣ ଅସୁବିଧା ହୁଏ? ଅସୁବିଧା ବୋଇଲେ ପାଦ ପୁରା ଦରଜ ହୁଏ, ଗୋଇଠି ଦରଜ ହୁଏ। ଆଉ ଡକ୍ଟରକୁ ଦେଖେଇବା ପରେ ସେମାନେ କହିଲେ କି ପ୍ଲାଣ୍ଟାର ଫାସାଇଟିସ୍ ବୋଲି। ତେଣୁ ତା ପାଇଁ ବହୁତ ବଡ଼ ମେଡ଼ିସିନ ବି ଖିଆ ହେଇଛି, କିନ୍ତୁ କିଛି ଫରକ ପଡ଼େନି। ଆଉ ଏଇଟା ତ 4-5 ଦିନ ନେଲା ପରେ ଫିଜିଓ ଏ ମୋତେ ଟିକେ ରିଲାକ୍ସ ଫିଲ୍ ହେଉଛି, ବେଟର୍ ଲାଗୁଛି। ଆଚ୍ଛା, ହଉ ହଉ, thank you.